ଗୋଟିଏ ପଟେ ନନ୍ଦିଘୋଷ ଟିଭି ରିପୋର୍ଟରଙ୍କୁ ମାଡ଼ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବେଳେ ବାଲେଶ୍ୱରରେ ଅର୍ଗସ୍ ସାମ୍ବାଦିକଙ୍କୁ ଆକ୍ରମଣର ଏପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ନା ବିଡିଓଙ୍କ ବିରୁଦ୍ଧରେ କୌଣସି ଏତଲା ନ ହୋଇଥିବାର ସୂଚନା ମିଳିଛି। ଏ ଘଟଣାକୁ ନେଇ ସାରା ସାମ୍ବାଦିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଲୋକମାନେ ସାମ୍ବାଦିକମାନେ ଏହାକୁ କଡ଼ା ନିନ୍ଦା କରିଛନ୍ତି। ଆଜି ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ କଟକ ଜିଲ୍ଲା ଚୌଦ୍ୱାର ଥାନାରେ ଡିଜିଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚତୁର୍ଥ ସ୍ତମ୍ଭ ଏ କେବଳ କାଗଜରେ ରହିଛି, ସରକାରଙ୍କ କାନକୁ ଶୁଭୁନି କି କିଛି ଦେଖାଯାଉ। ଶହ ଶହ ସାମ୍ବାଦିକ ଏ ବର୍ଷେ ଦୁଇ ବର୍ଷ ଭିତରେ ମାଡ଼ ଖାଇଲେଣି, ହଇରାଣ ହେଲେଣି ଏବଂ ପ୍ରଶାସନର ଶିକାର ବି ହେଲେଣି, କିନ୍ତୁ ସରକାର ନିରବ ରହୁଛି। ବହୁତ ସମୟରେ ଆମ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ଆମେ ଦେଇଛୁ, ଆମେ ପ୍ରତିବାଦ କରିଛୁ ଏବଂ ସରକାରଙ୍କୁ ଆମେ ଜଣାଇଛୁ ଆମକୁ ସାମ୍ବାଦିକମାନଙ୍କ ପାଇଁ ଆପଣ ଆଇନ ଆଣନ୍ତୁ, ସୁରକ୍ଷା ଦିଅନ୍ତୁ, ସରକାର ଏପର୍ଯ୍ୟନ୍ତ ଦେଉନାହିଁ। ଏବେ ଆପଣଙ୍କର ନୟାଗଡ଼ରେ ଜଣେ ନନ୍ଦିଘୋଷର ଟିଭିକୁ ମାଡ଼ ହେଲା ଏବଂ ଆମର ଅର୍ଗସ୍ ଟିଭି ବାଲେଶ୍ୱରର ବାହାନାଗା ଅଞ୍ଚଳର ଜଣେ ସାମ୍ବାଦିକକୁ ମାଡ଼ ହେଲା, କିନ୍ତୁ ନନ୍ଦିଘୋଷ ଟିଭିର ସାମ୍ବାଦିକ ଯିଏ ମାରିଥିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ଅର୍ଗସ୍ ଟିଭିର ସାମ୍ବାଦିକ ଯେଉଁ ଭିଡ଼ିଓ ମାରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏ ଫରକ ସରକାରଙ୍କ ପାଖରେ ଅଛି, ଆମ ସାମ୍ବାଦିକମାନଙ୍କ ପାଖରେ ନାହିଁ। ଆମେ ଆମର ଗୋଟିଏ ଜାତି, ଆମର ହେଲୁ ଆମେ ସାମ୍ବାଦିକ, ଆମର ଏଠି ନନ୍ଦିଘୋଷ ନାହିଁ କି ଅର୍ଗସ୍ ନାହିଁ। ଯେକୌଣସି ସାମ୍ବାଦିକ ଓଡ଼ିଶାର ଯେଉଁ ସ୍ଥାନରେ ମାଡ଼ ଖାଇବ ବା ରୋଷର ଶିକାର ହେବ, ଆମେ ଆମ ସଂଘ ଆମେ ନିଷ୍ପତ୍ତି ନେଇଛୁ, ଆମେ ତାଙ୍କ ସପକ୍ଷରେ ଯିବୁ ଏବଂ ସରକାରଙ୍କ ପାଖରେ ଆମେ ପ୍ରତିବାଦ ଜଣାଉଛୁ। ସେଥିପାଇଁ ଆଜି ଆମେ ଆସିଥିଲୁ, ଆଜି ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଯଦି ସେ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହାକୁ ନେଇ ଆମେ ସାରା ଓଡ଼ିଶାରେ ଏକ ଆନ୍ଦୋଳନରେ ପରିଣତ କରିବୁ ଏବଂ ଏ ମୁହିମ ଆମେ ଆରମ୍ଭ କରିବୁ ଯେ ଆମେ ସାମ୍ବାଦିକ ବଞ୍ଚାଇବୁ। ସାମ୍ବାଦିକ ବିରୁଦ୍ଧରେ ଯିଏ ପ୍ରଶାସନ ଆସୁ, ଯେଉଁମାନେ ଆସନ୍ତୁ, ଆମେ ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଆମର ଆନ୍ଦୋଳନ। ଆପଣମାନେ ଦେଖୁଥିଲେ ତ ଯେଉଁଭଳି ଭାବରେ ସାମ୍ବାଦିକଙ୍କ ଆକ୍ରମଣ ପରେ ସାମ୍ବାଦିକମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଯାହା କୁହାଯାଉଛି କଟକ ଜିଲ୍ଲାରୁ ଏ ମୁହିମ ଆରମ୍ଭ ହେବ, ସାମ୍ବାଦିକଙ୍କ ସୁରକ୍ଷା ଆମର ଏକାନ୍ତ ଜରୁରୀ ହୋଇପଡ଼ିଛି ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଯେ ସରକାର ସାମ୍ବାଦିକ ସୁରକ୍ଷା ପାଇଁ ମିଡ଼ିଆ କମିଶନ ଗଠନ କରନ୍ତୁ। ଆଉ ଖାଲି ଦେଖିବାକୁ ବାକି ରହିଲା କେବେ ସରକାର ଅର୍ଗସ୍ ଟିଭିର ସାମ୍ବାଦିକଙ୍କୁ ଯେଉଁ ଭିଡ଼ିଓ ଆକ୍ରମଣ କରିଛନ୍ତି ସେ ଭିଡ଼ିଓଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ସେ ସାମ୍ବାଦିକଙ୍କୁ କେବେ ନ୍ୟାୟ ମିଳୁଛି। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।